ଝିଅକୁ ଶିବୁନା ବୋଲି ଆମ ସାହିର ଗୋଟେ ପିଲା ତାକୁ ଫୋନ ଫାନ କଲ କରିକିରି ରେକର୍ଡିଂ ସାର୍ ମାନେ ସବୁ ଶୁଣିଲେ। ସେ ରେକର୍ଡିଂ ସବୁ ଭଏସ ରେକର୍ଡିଂ ଆମ ମୋବାଇଲରେ ବି ଅଛି। ସାର୍ ମାନେ ତାଙ୍କୁ ରିଆକ୍ସନ ନେଲେ ନନବା ଭିତରେ ଆଜି ଆମେ ଆସିକିରି କଟକରୁ ବ୍ୟାଗ ପାଇଲୁ। ସେ ବୁଢୀ ମାଉସୀ ପାଖରୁ ପାଇକି ଥାନାରେ ଆମେ କେସ୍ ଦେଇଛି। ମୁଁ କହୁଛି ପୂଜା ତଥା ହାତ ଯୋଡୁଛି ପୂଜା ତୁ ଆସେ ହେଲେ ମୋ ଝିଅ ଆମେ ମରିଯିବୁ। ଆମେ ତତେ କେତେ ଖୁସି ଲାଗୁ। ତୁ କାହା ନମ୍ବରରୁ ତତେ ଯଦି କାହା କବଳରେ ଅଛୁ କାହା ନମ୍ବରରୁ ତୁ ଆମ ନମ୍ବରକୁ କଲ୍ କରେ ଆମେ ତତେ ନେଇଯିବୁ। ପୂଜା ତୋ ବୟସ ହେଇନି ଝିଅ ତୁ ଆସେ ହେଲେ ଝିଅ ତତେ ହାତ ଯୋଡୁଛି କିଛି କହିବି। ସନ୍ଦେହ କରୁଛୁ କଟକ ITI କଲେଜ ପାଖରେ ଯେହେତୁ ବ୍ୟାଗ ଆମର ପାଇଲୁ ଆମେ ସେଇ କଟକ ITI ଚାରିପଟ ଭିତରେ କି ଏଇ କଟକ ସହର ଭିତରେ ମୋ ଝିଅ କୋଉଠି ଦୁର୍ବୃତ୍ତ ମାନେ ଲୁଚେଇକିରି ରଖି